କଣ ପଚାରିନି ତୋର ହଉନି ଭିଡିଓ ବଡ ପାଟିରେ କହ ଦଶମ ଦେଖୁନି କଣ ତା ପଚାରିବୁ ନା ଅଗଷ୍ଟ 15 କେତେ ତାରିଖ ପଡେ ମକର ସଂକ୍ରାନ୍ତି କେତେ ମାସ ରହିଲା? 4 ବର୍ଷ 4 ବର୍ଷ। ରଜ 4 ବର୍ଷ ଆମ ପ୍ରଧାନମନ୍ତ୍ରୀ ଦୀପା ଧ ପ୍ରଧାନମନ୍ତ୍ରୀ ନାଁ କଣ? ତା ପାଖକୁ ଯା କିଛି କରିପାରିବନି ହଁ ମାରିବନି ପ୍ରଧାନମନ୍ତ୍ରୀ ମକର 4 ବର୍ଷ ପ୍ରଧାନମନ୍ତ୍ରୀ ନାଁ କଣ? ପ୍ରଧାନମନ୍ତ୍ରୀ ନାଁ କଣ? ପ୍ରଧାନମନ୍ତ୍ରୀ ଅଗଷ୍ଟ 15 କେତେ ତାରିଖ ମାର୍ଚ୍ଚ ପିନ୍ଧ ମାନେ ହେଲେ ଭୁଲ ହେଇଛି ଭୁଲ ହେଇଯିବ ମାର୍ଚ୍ଚ ପିନ୍ଧ ମାର୍ଚ୍ଚ ମୁହଁରେ ମାର୍ଚ୍ଚ କାହିଁ ଅଗଷ୍ଟ 15 କେତେ ତାରିଖ ପଡେ ଅଗଷ୍ଟ 15 ସେପ୍ଟେମ୍ବର 15 କପି କରିଦଉଛି ଆଉ ତମ ଘର କୋଉଠି? ଆମ ଜିଲ୍ଲା ନା କଣ ଜିଲ୍ଲା ଜିଲ୍ଲା ତିର୍ତ୍ତୋଲ କହିବ। ଆଉ ଥାନା? ପଚାରୁନୁ ଦୀପା କଣ ତୋ ମକର 4 ବର୍ଷ ଥାନା କୋଉଠି ଥିଲା? ଥାନା ତିର୍ତ୍ତୋଲ ସେଇଠୁ ତମେ କୋଉ ଯାଇ ପାଠ ପଢିଲ? ଦଶମ ବାବା କଣ କରନ୍ତି? ଆଗେ ମକର କହ ମକର 4 ବର୍ଷ ଆଗରୁ ମକର କରନ୍ତି। ହଁ ସେଇଠୁ ମକର 4 ବର୍ଷ ରଜ 3 ବର୍ଷ ଇଲେକ୍ସନ 5 ବର୍ଷ 2025 ଲକ୍ଷେ 20 ଚାଉଳ ଅଛି କ୍ୱିଣ୍ଟାଲ 20 ହୋଲି ଆଗକୁ ରାକ୍ଷୀ ପୁଣି ଆଗକୁ ଭାଇ ଭଉଣୀ ରାକ୍ଷୀ ପୁଣି ଆଗକୁ ଆଉ ଗଣେଶ ପୂଜା କେତେ? ଗଣେଶ ପୂଜା 2025 2025 ଲକ୍ଷେ 20 ଆଉ ଚାଉଳ ହଉଛି କ୍ୱିଣ୍ଟାଲ 20 ନାଇଁ ସେ କ୍ୟାମେରା ଦେଖିଲା ବେଳକୁ ମନ କହି ଚାଲିବ ସିଏ ଆଉ କ୍ୟାମେରା ଏଇଟା କଣଟା? କ୍ୟାମେରା କୋଉ କ୍ୟାମେରା? ଭିଡିଓ ମୋବାଇଲ କ୍ୟାମେରା ଆଉ ସିଏ କିଏ ବହିଛି? ହଁ 3 ତମ ସ୍କୁଲ ସାର ପୁଅ ସିଏ କିଏ ବହିଛି? ସାରେ କୋଉ ତାରେ ମୁଁ ପଚାର ଅଗଷ୍ଟ 15 କେତେ ଅଗଷ୍ଟ 15 ଆଗକୁ ଅଛି ହଁ ତ ସ୍କୁଲ ନା କଣ ଆଖଣ୍ଡ ହେଡମାଷ୍ଟର ସୁରେନ ତଳା କଲେଜ ନା କଣ ହଁ କଲେଜ ନା ଦଶମ ଯାକ ଯାଇ ଲକ୍ଷେ 20 ଚାଉଳ ହଉଛି କ୍ୱିଣ୍ଟାଲ 20 ମେମୋରି ରିକଭରି ହଉଛି ନମ୍ବର 1 ମାଟ୍ରିକ କେତେ ଥିଲା? 50 50 ଥିଲା ଏତେ ମାର୍କ କେମିତି କଣ ରଖିଲ? 25 ମୋର ବୟସ 25 ବର୍ଷ ମୋ ବୋଉର 25 ବୋଉ ବି 25 ବର୍ଷ? ହଁ 25 କେତେ 25 ବୋଉ ବି 25? ଭର୍ତ୍ତା ପାଉଛି ଲକ୍ଷେ 20 ତା କଣ କରନ୍ତି କୋଉ ପଇସା ନେଉ ତ ଖର୍ଚ୍ଚ କରୁ ଆଉ ତମ ତାଳପଡା ସରପଞ୍ଚ ତା ନାଁ କଣ? ପଞ୍ଚାୟତ ରାମା ପଞ୍ଚାୟତ ହେଲାଣି 25 ବର୍ଷ ବୋଉର 25 ମୋର 25 ଯାଆନ୍ତୁ ମେଣ୍ଢା ଏଇ ଛତା ନା କଣ କରିବେ ଯାଇକି 2025 ନିଆଳିରେ ମେଣ୍ଢା ଖାଉଥିଲା କିଏ? ନିଆଳ ମେଣ୍ଢା ବା ସେତିକି 2025 2025 ଖାଉଥିଲା? ରଜ ରଜରେ ପଡେ ରଜ ଜୁନ 3 ବର୍ଷ 4 ବର୍ଷ ମକର 4 ବର୍ଷ ଇଲେକ୍ସନ ପଣା ସଂକ୍ରାନ୍ତି ଆଗକୁ ବାହାର ଇଲେକ୍ସନ 5 ବର୍ଷ ଥରେ ରାକ୍ଷୀ ପୁଣି ଗଲା ବର୍ଷ କୁମାର ପୁଣି ବାହାର ହୋଲି ଲକ୍ଷେ 20 ଆଉ ଚାଉଳ ହଉଛି କ୍ୱିଣ୍ଟାଲ 20 ଏରେ ଇଲୁ ମିନତି ଟିକେ ନାଚିରେ କୋଉ ଦୁନିଆରେ ଆଇଛ କୋଉ ଦୁନିଆରେ 2025 ଦୁନିଆରେ 25 ରେ ଚାଲୁ ଆଜି ଭାତ ସାଙ୍ଗରେ କଣ ଖାଇବ? କଣ ଆଳୁ ଭଜା ଶୁଭୁ ନଥିବ ତ ମାଇକ କଲା ତ ତାକୁ 2025 କଣ କଲା ତ 2025 ଆଉ ସାର୍ଟ ପ୍ୟାଣ୍ଟ ମାପ ଆପ ଓଟି 2025 ଆଉ ପ୍ୟାଣ୍ଟ ସାଇଜ ମାପ 2025 ମାପ ଲାଇନ ବିଲି ମାପ ଓଟି 2025 ମାପ ତମ ଘର କେତେ କିଲୋ ହବ? ତମ ଘର କେତେ କିଲୋ? ରାମ ତମ ଘର ୟୁଗାଣ୍ଡାର କାଳେ ରାମ ପ୍ରଧାନ ସାହି ପ୍ରଧାନ ସାଇଜ ସବୁ ମନେ ତୁ କଣ କରୁ? ରଖିନି କଣ
ଭର୍ତ୍ତା ପାଏ ଆଉ 1,20,000 ଚାଉଳ ପାଉଛି କୁଇଣ୍ଟାଲ 20 100 ଦଉ ଚାଉଳ